ସେଟା କ'ଣ ନଡ଼ିଆ ସେଟା କ'ଣ? ତ ହେ ଗାଇସ୍ ଜୟ ଜଗନ୍ନାଥ। ବର୍ତ୍ତମାନ ଆସିଥିଲୁ ଏଠି ଗୋଟେ ଗଛଟେ ଅଛି, ଭାଇ ଆମକୁ ଡାକିଥିଲେ, ଭାଇ ଡାକିଥିଲେ ଏଇ ଗଛକୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବ୍ଲଗ୍ କରୁଛୁ, ସେଥିପାଇଁ ଭାଇ ଆମକୁ ଡାକିଥିଲେ। ଆଉ ଆମେ ବର୍ତ୍ତମାନ ଆସିଥିଲୁ ଚିକନା ଆଉ ଭୋଳା, ତା ନାଁ ହେଉଛି କ'ଣ ଆସିଦ, ଆଉ ଆମ କ୍ୟାମେରା ଧରିଛନ୍ତି ରାଜନ। ଆରେ ଏଇ ଗଛରେ ଅଛନ୍ତି, ଟର୍ଚ୍ଚଟା ଧରିଛୁ ବା, ଟିକେ ଟର୍ଚ୍ଚଟା ଟିକେ ମାଇଲୁ ମାର ଏଇ ଗଛରେ ଅଛନ୍ତି ନା। ଏଇଟା କୋଉ ଗଛ ଆମର? ଆସୁନା ପାଖକୁ ଯିବା, ଯିବା ପାଖକୁ ଆସୁନା। ଆସୁ ତମେ ଏଇ ତ ମନ ଭାଙ୍ଗିଦବ, ଏଇ ତ ତୁ ମନ ଭାଙ୍ଗିଦବୁ, ଆଉ କେମିତି ହବ ନା? ଆଉ ଏମିତି ଆସୁ ତମେ ମନ ଭାଙ୍ଗିଦବ। କ'ଣ ହେଇଛି? ଯୋଉ ଆରେ ଗୁଗଲ ଟାଇମ୍ ଟିକେ ଦେଖେଇବା ମୋ, ରୁହ ଟିକେ। ଆଉ ଗଛ ଦେଖିବା, ରୁହ। ଆରେ ଯୋଉ ଯିବା ପାଖକୁ ଯିବା। ସେଇଟା କ'ଣ ଜଳୁଛି? ଲାଇଟ୍ଟା ଜଳୁଛି, ସେ ଲାଇଟ୍ଟା ଜଳୁଛି ନାହିଁ। ଆଉ ଚଣ୍ଡି ପାଛ ହଉଥିଲା, ନଡ଼ିଆ ଥୁଆ ରୁହ। ଆରେ ଧର ନା ଏଇଟା ନଡ଼ିଆ ସେଟା କ'ଣ? ନା ମ ଚଣ୍ଡି ବାଟ, ଏଇଟା ପୋଲଟା, ଏଠି ଚଣ୍ଡି ବାଟ କ'ଣ ନା ମ? ସେଟା ଜଣା ପଡୁଛି, କିନ୍ତୁ ଜଙ୍ଗଲ ଭାରି ଜଙ୍ଗଲ କରି ନା ଯାଅ ନା ସେ ଗଛଟା। ତମେ ଏଇ ଧଇଲୁ ଟର୍ଚ୍ଚ ଜୁମ୍ କରେ, ମୁଁ ଜୁମ୍ କରେ। ସେଇଠିକି ଦେଖା, ତମେ ଏଇ ଜାଗାକୁ ଦେଖା। ଜୁମ୍ करे ଏଠି, ହଁ ସେଇଠି ସେଠି ଜୁମ୍ କରିବା, ଦେଖିଆ ସେ ପାଟରେ ଗୋଟେ ଜାଗାକୁ ଟର୍ଚ୍ଚ ମାର। ଶୁଣ ପଳେଇ ଚାଲ, ପଛୁ ଚାଲ, ଏଇ ପଛୁ ଚାଲ। ହଁ ସେ ଚାଲ ପଳେଇ। ନା ତମେ ଆସ, ଏଇ ଆଗକୁ ଯିବା, ଆଗକୁ ଯିବା। ଏଇ ଟର୍ଚ୍ଚ ଦେ, ଏଇ ଆସ ଆଗକୁ ଆସ, ଇଆଡ଼େ ପଳେଇ ଆସ, ନା ଏଇ ଶୁଣ, ରୁହ। ତମେ ଏମିତି ହାଉଳି ଖାଇଲେ କେମିତି ହବ? ରୁହ ଟିକେ, ଆମେ ଆଇଛି ସାଙ୍ଗ ହେଇଯିବା, ସାଙ୍ଗ ହେଇ ଆଇଛି ନା, ତମେ ଏମିତି ରୁହ। ଆରେ ଏକରେ ସେକରେ ଘେରି ଗଲେ ବୋଧେ। ସେଠି ଲାଇଟ୍ କ'ଣ ରହୁଛି? ନାଇଁ ସେଠି କ'ଣ ତାଙ୍କର ହଉଥିବ। ଆମେ କ'ଣ କରିବା କୁହ? ଆମେ ଏକେ ଆଇଲେ, ଚାଲ ଯିବା, ଯିବା ସେଇ ଗଛ କଟେ କ'ଣ ଦିଟା ଏତେ ବାହାରେ। ସେଟା କ'ଣ? ବସିଲା ବେଳେ ସେଟା କ'ଣ? ଯିବାନି। ସେଟା କ'ଣ? ନାଇଁ ସେଟା କ'ଣ? ଶୁଣ, କହୁଥିଲି ଏକର ପଟକୁ ଆସିବାନି, ଗଲାବେଳେ ପୁଣି କିଏ ବଇଥିବ। ନାଇଁ କ'ଣ କରିବା ତମେ କୁହ? ରୁହ, ସେଇ ବାଟେ ଯିବା। ଶୁଣ କ'ଣ କରିବା ଏବେ କୁହ? ବଡ଼ ଲୋକ ବି ଆସିକି ସେଇ କରି ଯାଇପାରନ୍ତି, ରାତିରେ ତାଙ୍କ ହଇରାଣ ହେଇଯାନ୍ତି ସେଇ ରାସ୍ତାରେ। ଦେଖିବା ଏକର ପଟେ ପାଣି ଅଛି କ'ଣ? ପାଣି ତ ନାହିଁ ଭାଇ, ତମ ଏଇଭଳିଆ ସବୁ ହୁଏ ଏଠି? ପୋଲ ଭିତରେ ପଶିକି ପଳେଇ ତଳେ ପାଣି ନାହିଁ ଭାଇ। ତମେ ଆମକୁ କହିବା କଥା ନା, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି। ମୁଁ ଶୁଣିଥିଲି, କ'ଣ କହିଲ, ଶୁଣିଥିଲି ଗଛ ଉପରେ ନାଚନ୍ତି ବୋଲି, କିନ୍ତୁ ରାସ୍ତାରେ ବସିବା କଥା ତ ମୁଁ ଦେଖିଲି। ନା ସେ ଭୁଲରେ ଡାକି ଦେଇଛନ୍ତି ଆମକୁ। ମୁଭିଂ କରୁଛି, ଏଇ ଦେଖ ମୁଭିଂ କରୁଛି। ରୁହ
ତମ ଏରିଆ ଭାଇ ତମେ ସତ କଥା ନାଇଁ। କହିନା ଆମେ ଏଇନା ଆମେ ପଳେଇବା ଏଇକର ସାଇଡରେ ପଳେଇବା ଜଙ୍ଗଲ ସାଇଡ ଦେଇକି ପଳେଇବା ନା ସେକର ଗଲେ ଅଧିକା ନାଇଁ ଏକରେ କୋଉ ସାଇଡ କହୁଛନ୍ତି ସେକରେ ଅଧିକ ଅଛନ୍ତି। ଉଇ ଦେଖନ୍ତୁ ରୁମ ଟାଙ୍କୁରି ହେଇଯାଇଛି କଣ କରିବି ଦେଖନ୍ତୁ ବର୍ତ୍ତମାନ ପାଇଁ ଗାଇସ୍ ରୁମ ଟାଙ୍କୁରି ହେଇଯାଇଛି Guys, ଭୂତରେ ଦେଖିପାରୁଥିବେ ଥର ଭାଇ ତମେ କୁହ କୋଉ ପଟେ ଯିବା ଭାଇ ମୁଁ ଆରେ ଜାଣିନଥିଲି ଯୋଉ- ଏମିତି ଭୂତ ବାହାରେ ବୋଲି ବର୍ତ୍ତମାନ ପାଇଁ ମୁଁ ଦେଖି ମୁଁ ବି ଛାନିଆ ଯିବା କୋଉ ବାଟେ ଆରେ ଯୋଉ ପଳେଇ ଆସ ଆମ ଆଡକୁ ପଳେଇ ଆସ ଭାଇ ପଳେଇ ଆସ ଭାଇ ତମେ ପଳେଇ ଆସ ଭାଇ ତମେ ପଳେଇ ଆସ ଆରେ ତମେ ପଳେଇ ଆସ ତମେ ସାହସ ଦେଖାଉନି ଯାଅନି ପଳେଇ ଆସ କଣ ପଳେଇବା ନା ଜୟ ହନୁମାନ ଜ୍ଞାନ ପଳେଇ ସାଗର ଯାଇ ତାଙ୍କ ପାଖକୁ ଦିଦି ଆଉ ସେଠି କିଏ ଅଛି କି ତମ ଏଠି ଏତେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆଇଛୁ ସେ ନାଇଁ ସାଡ଼େ ଯିବାନି ଏଇ ବାଟେ ତ ବାଟ ନାହିଁ ଆରେ କ'ଣ କରିବା ଏଇ ବାଟେ ଆରେ ହେଇ ଆରେ ଭୋଳା ଭୋଳା କୁଆଡ଼େ ଗଲା ଘୋଡ଼ା ଛାଡି ଯାଇଛି ଏଇ ହୁଇ ଟିକେ ବଇଛି ଏଇ ଏଇ ଆସ ଆସ ଏଇ ଆସ ଏଇ ଯାଅ ନା ତା ପାଖକୁ ଯାଅ ନା ନା ଏଇ ଭୋଳା ରେ ଭୋଳା ସିଏ ଘୋଡ଼ା ନା ଭୋଳା ସିଏ ଘୋଡ଼ା ତୁ କୁଆଡେ ହେଇ ଭୋଳା ଭୋଳା କୁଆଡେ ତୁ ରାଜନକୁ ଛାଡୁ ନେଇ ଗଲେ ରାଜନ ଆରେ ଆମେ ଏଇ ଏଇଟୁଆ ଏଇ ତୁ ଇଆଡା ରାଜନ ତ ପାଖରେ ତୁ ଏଇ ଇଆଡା ଏଇ ପଡିବ ଇଆଡା ଆସ ଏଇ ତମେ ଇଆଡେ ଆସ ଏଇ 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 ରୁହ ଏଇ ତୁ ସାଡୁ କ'ଣ ନଉଛୁ ଆରେ ରାଜନ ତୁ ଯାଇଥିଲୁ କୁଆଡେ ଯାଇଥିଲୁ କୁଆଡେ ଏଇ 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 ଆରେ ଭୋଳା ତୁ ଜମ ପାଟେ ରାଜନ ହେଇଛି ଆମ ସାଙ୍ଗେ ସେତେବେଳୁ ଅଛି ରାଜନ ନେଇ ଯାଇଥିଲା ହାତ ଏଇ ବଇଟା ମୁଁ ଆଉଛି କୁଆଡେ ଗଲା କୁଆଡେ ସିଆଡେ ଗଲା ଏଇ ତାକୁ ପକୁଟେ ଡାକିକି ନେଇଛି ସେ ହେଲା ହେଇ ଆରେ ତୁ ସାଙ୍ଗ ସାଡେ କ'ଣ ପାଇଁ ଯାଉଛୁ ଏଇ ଛାଡି ଯା ନା ସାଡେ କ'ଣ ପାଇଁ ଯାଉଛୁ ରାଜନ ବୋଧେ ନେଇ ଗଲା ତୁ ଚାଲ ସିଆଡେ ଚାଲ ଧରୁ ଚାଲ ରାଜନ ନା ତାକୁ ନେଇ ଚାଲ ଏଇ ସେକେ ଯାଅ ନା ଅନା ଏଇ ସାଡେ ଅନଉଛୁ କୁଆଡେ କହ କିଏ ଏଇ ଭୋଳା ଭୋଳା ତ ରାଜନ ରାଜନ ତୁ ଇଆଡା ଏଇ ପଳେଇ ଆସ ଶୁଣ ପଳେଇ ଆସ ওই শুଣ ମୁଁ ପଛରେ ଯାଉଛି ତମେ ଚାଲ ମୁଁ ପଛରେ ଯାଉଛି ତମେ ଚାଲ ওই ଶୁଣ ওই ଆଗରେ ଗଛ ଅଛି ଶୁଣ ଶୁଣ ସେଇଠି ବଇଥିଲା କିଏ ଏଇ ଏଇ ଏଇଟୁଆ ଏଇ ଏଇ ଟର୍ଚ୍ଚ ଦିଟା ରଖିଛ ତ ଏଇ ଟ୍ରକ୍ ଚାର୍ଜ ସରିଗଲାଣି ଏଇ ଶୁଣ ଏଇ ଏଇ ପଳେଇ ଆସ ଏଇ ପଳେଇ ଆସ ନାଇଁ ପାଟି କର ଏଇ ଏଇ ରୁହ ଏଇ ଏଇ ପାଟି କର ନା ଏଇ ରହ ଏଇ ଏଇ ତମେ ଶୁଣ ତୁ ସାଡେ କାହିଁ ଯାଉଛୁ ଏଇ ସାଡେ କାହିଁ ଯାଇଛୁ ରାଜନ ନେଇଗଲା କଣ ପାଇଁ ରାଜନ ଏଠି ଅଛି ରାଜନ ହେଇ ତୁ ତୁ ବଇଠା ମୁଁ ଆଉଛି ତୁ ସାଡୁ ଯାଇଥିଲୁ କାହିଁକି ରାଜନ ମତେ କହିଲା ମୁଁ ଯାଉଛି କୁଆଡେ ଏଇ ହେଇ ଚିକନା ଏଇ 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 ପଳେଇ ଆସ